କୁ ଗୌରବ ଦେବା ନିମନ୍ତେ ସୃଷ୍ଟି କରିଛନ୍ତି। ଆମେ ଯେପରି ପ୍ରଶଂସା କରୁ ତାଙ୍କର, ଚିନ୍ତା କରି ଦେଖନ୍ତୁ ଆମେ କ'ଣ ଆଲୋଚନା କଲୁ। ମୁଖ୍ୟ ବିଷୟ ହେଲା, ପରମେଶ୍ୱରଙ୍କ ଗୌରବ ନିମନ୍ତେ ମନୁଷ୍ୟମାନେ ସୃଷ୍ଟି ହେଲେ। ପରମେଶ୍ୱର ମନୁଷ୍ୟମାନଙ୍କୁ ପବିତ୍ର ଭାବରେ, ଗୌରବ ଭାବରେ ମନୁଷ୍ୟମାନଙ୍କୁ ସୃଷ୍ଟି କଲେ। ସେଥିପାଇଁ ଆମେ ପବିତ୍ର ଭାବରେ ତାଙ୍କର ପ୍ରଶଂସା, ତାଙ୍କର ଗୌରବ ଦେବା ନିମନ୍ତେ ମନୁଷ୍ୟ ସୃଷ୍ଟି କଲେ। ଆମେ ମୁଖ୍ୟ ଦେଖୁଛୁ, ଆମେ ଯିଶାଇୟ ପୁସ୍ତକ ତାର 43:7 ଦେଖୁଛୁ, ଆମେ ପରମେଶ୍ୱର ମନୁଷ୍ୟମାନଙ୍କୁ ସୃଷ୍ଟି କଲେ। ସେଥିପାଇଁ ଦେଖନ୍ତୁ ପ୍ରିୟ ମୋର ଭାଇ ଭଉଣୀମାନେ, ସେଥିପାଇଁ ଏଇ ଗୌରବ ଗୋଟେ ଜିନିଷ, ଏଇ ଗୌରବ ଜିନିଷ ଦେଖ, ଈଶ୍ୱର ଆପଣା ଇଚ୍ଛା ଅନୁସାରେ, ତାଙ୍କର ଯୋଜନା ଅନୁସାରେ, ତାଙ୍କର ସଂକଳ୍ପ ଅନୁସାରେ ସେ ମନୁଷ୍ୟମାନଙ୍କୁ ତିଆରି କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା, ତାଙ୍କର ପ୍ରଶଂସା କରିବା। ଏ ସୃଷ୍ଟି ମଧ୍ୟ ତାଙ୍କର ପ୍ରଶଂସା କରୁଛି। ସେମିତି ମନୁଷ୍ୟମାନେ ଯେ ଆମେ ତାଙ୍କର ପ୍ରଶଂସା କରିବା, ଆମେ ତାଙ୍କର ମହିମା କରିବା। ସେଥିପାଇଁ ମହାନ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉ। ଆଉ ଲେଖା ହେଇଛି ଦେଖନ୍ତୁ, ଆଦି ପୁସ୍ତକ ତାର 2 ଅଧ୍ୟାୟ 7 ପଦ ଲେଖା ହେଇଛି, ପରମେଶ୍ୱର ଆପଣା ସାଦୃଶ୍ୟ ଦ୍ୱାରା ମାଟି ଧୂଳି ଦ୍ୱାରା ସେ ତିଆରି କଲେ। ଆମେ ଆଦି ପୁସ୍ତକ 1 ଅଧ୍ୟାୟ 26 ପଦ ଆମେ ପଢୁଛୁ, ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ସେ ତିଆରି କଲେ। ଦେଖନ୍ତୁ, ଆମେ ଯଦି ପଢିବା ଆଦି ପୁସ୍ତକ ତାର 1 ଅଧ୍ୟାୟ, ଆମେ ଯଦି ପଢିବା ଆଦି ପୁସ୍ତକ 1 ତାର 26, କ'ଣ ଲେଖା ହେଇଛି ଦେଖନ୍ତୁ। ପରମେଶ୍ୱର ଲେଖା ହେଲା, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟ ନିର୍ମାଣ କରୁ। ସେମାନେ ଜଳଖେଚର ମତ୍ସ୍ୟଗଣ, ଖେଚର ପକ୍ଷୀଗଣ, ପଶୁଗଣ, ସମସ୍ତ ସୃଷ୍ଟି ଭୂମିରେ ଗମନଶୀଳ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଆଉ ପରମେଶ୍ୱର, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟ ସୃଷ୍ଟି କଲେ। ଦେଖନ୍ତୁ, ପରମେଶ୍ୱର କେଉଁ କାମ କଣ ସୃଷ୍ଟି କଲେ? ପରମେଶ୍ୱର ମାଙ୍କଡ଼ରୁ ସୃଷ୍ଟି ହେଇନି, ମାନେ ମନୁଷ୍ୟମାନେ ଅଟୋମେଟିକ୍ ସୃଷ୍ଟି ହେଇନାହାନ୍ତି। ମାନେ ମନୁଷ୍ୟମାନଙ୍କୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ, ଆପଣା ଏମେଜ, ଆପଣା ଆତ୍ମା ରୂପୀ ସାଦୃଶ୍ୟ ଦ୍ୱାରା ସେ ତିଆରି କଲେ। ଆପଣ ଦେଖୁଥିବେ, ପ୍ରଭୁ ଗୋଟେ ମନୁଷ୍ୟକୁ ତିଆରି କରିବାକୁ ହେଲେ ଗୋଟେ ଗୋଟେ ମାଟି କଣ୍ଢେଇଟାରୁ ଶୁଆଇକି ପ୍ରଭୁ ତାଙ୍କୁ ଗୋଟେ ତିଆରି କଲା ପରେ ନାକ ନିଶ୍ୱାସ ପ୍ରାଣ ବାୟୁ ଦେଲେ, ଆତ୍ମା ଦେଲେ, ସେ ମନୁଷ୍ୟ ଜୀବିତ ହେଲେ। ପବିତ୍ର ଭାବରେ ମନୁଷ୍ୟମାନଙ୍କୁ ସୃଷ୍ଟି କରିଦେଲେ ପରମେଶ୍ୱର, ଆମେ ଦେଖୁଛୁ। ସେଥିପାଇଁ ପ୍ରିୟ ମୋର ଭାଇ ଭଉଣୀମାନେ, ମୁଖ୍ୟ ବିଷୟ ହେଲା, ଆଜି ଆମେ ପରମେଶ୍ୱର ଗୌରବ ଦେବାର ଅଛି। ଆଜି କଣ ଆମେ ପରମେଶ୍ୱରଙ୍କୁ ଗୌରବ ଦଉଛୁ କି? ଯଦି ଆମେ ପରମେଶ୍ୱରଙ୍କୁ ଗୌରବ ଦଉନୁ, ତେବେ ଆମେ ଈଶ୍ୱରଙ୍କୁ ଦୁଃଖ ଦଉଛୁ। ଯିଏ ଆମକୁ ଗଢ଼ିଲେ, ଆମେ ତାଙ୍କୁ ଅପମାନ କରୁଛୁ। ସେଥିପାଇଁ ପ୍ରିୟ ମୋର ଭାଇ ଭଉଣୀମାନେ, ଦେଖନ୍ତୁ, ତାପରେ ଆଦି ପୁସ୍ତକ 2:7 ଦେଖନ୍ତୁ, ପଢ଼ନ୍ତୁ, ମନୁଷ୍ୟ କେମିତି ସୃଷ୍ଟି ହେଲା ଦେଖନ୍ତୁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମି ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାଙ୍କ ନାସିକା କ୍ଷେତ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲା। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲେ। ହାଲେଲୁୟା! ସେଇ ପବିତ୍ର ମହାନ ପରମେଶ୍ୱର ଧନ୍ୟବାଦ ହଉ। ସେଥିପାଇଁ ପ୍ରିୟ ମୋର ଭାଇ ଭଉଣୀମାନେ, ଆପଣ ଜାଣନ୍ତୁ, ଏଇ ଛୋଟ ଜୀବନରେ ଆପଣ ପରମେଶ୍ୱରଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ। ସେ ଆପଣଙ୍କୁ, ପ୍ରତ୍ୟେକ ମନୁଷ୍ୟମାନେ ସେ ଗଢ଼ିଛନ୍ତି। ମନୁଷ୍ୟମାନେ ମାଙ୍କଡ ତିଆରି ହେଇନି। ମନୁଷ୍ୟକୁ ଈଶ୍ୱର ନିଜେ ଆପଣ ସାଦୃଶ୍ୟ ତିଆରି ସୃଷ୍ଟି କଲେ। ପବିତ୍ର ଲାଇଫ ଜୀବନଯାପନ କରିବା ନିମନ୍ତେ ପରମେଶ୍ୱର ମନୁଷ୍ୟମାନଙ୍କୁ ସୃଷ୍ଟି କଲେ। ସେଥିପାଇଁ ସେ ମନୁଷ୍ୟମାନଙ୍କୁ ଈଶ୍ୱର ସୃଷ୍ଟି କରିଥିବାରୁ ଆଜି ସେ ଈଶ୍ୱର ମନୁଷ୍ୟମାନଙ୍କୁ ଡାକୁଛନ୍ତି। କାହିଁକି ଡାକୁଛନ୍ତି? ତାଙ୍କର ଗୌରବ ଦେବା ନିମନ୍ତେ, ତାଙ୍କର ପ୍ରଶ୍ନ ନିମନ୍ତେ ଡାକୁଛନ୍ତି। ସେଥିପାଇଁ ଇଏ ମୋର ଭାଇ ଭଉଣୀମାନେ, ଆପଣ ସବୁ ଦେଖିଛନ୍ତି ଆଉ ଆଶା କରେ ଆପଣମାନେ ବୁଝିପାରୁଥିବେ। ସେଥିପାଇଁ ସମସ୍ତେ ମୋର ଆନ୍ତରିକ ନମସ୍କାର। ପ୍ରେସ୍।